षड्विंश अध्याय कुलशिखर राजा संवाद। चैतन्य उवाच नमो शारदा गणनाथ तुम्भ चरणे मोर माथ। कहे चैतन्य अति तुसे सुमन नृपतिर पासे। हे राजा हुआ सावधान कहिबी अपूर्व विधान। पवित्र ओडिशा खंडरे एक नृपति राज्य करे। समस्त राजांक अग्रणी नृपति पणे तांकु गणी। नामता श्रीकुल शिखर बड़ प्रतापी दंडधर। तेजस्वी पणे दिवाकर हृदय गभीर सागर। धैर्य पणे महामेरु दाता पणरे कल्पतरु। पंडित पणे बृहस्पति सहिष्णु पणे वसुमती। सुंदर पणे कामदेव क्षत्रिय पणे सदाशिव। शुद्ध विवेक शुचिमंत पापकु महाभय चित्त। राजसंपद अप्रमित कुबेर समधनवंत। दुखी दरिद्र दुख हरि प्रजापालई पुत्र परी। देव ब्राह्मणे अति प्रिय श्री गुरु पादे भक्तिमय। से राजा धर्मपरायण सेवई श्री गुरु चरण। साधुक सेवा करुथाई हरि चरणे मन देई। श्रीकृष्ण कथा बिनुआन न जाने केभे तार मन। श्रीहरि जन्मर सपूर्ण निरते पठन श्रवण। सर्वदा काले शुचिमंत सत्यवचन दृढ़ मत। एवंत राजा एक दिन विजय रत्न सिंहासन। सैन्य अछंती पटुआरी गज तुरंग आदि करी। सभा मंडाई नृपराण करी अछंती बेहरण। साधु वैष्णव आदि करी विप्र सन्यासी ब्रह्मचारी। देशी विदेशी संसारे समस्ते गोष्ठी एही ठारे। श्रीहरि रस कथा मान कहुअछंती साधु जन। राजा श्रवण ताहा करी अछंती देह बुद्धि हारी। एमंत समयर कथा शुण सुमन महारथा। श्री गुरु देव ताहांकर विजय कले सेही ठार। देखी से राजा अति तुसे मिलिले जाई गुरु पासे। साष्टांगे करी दंडवत उठी कपाळे जोड़ी हस्त। अति विनय भाव होई गुरुंकु दिव्यासन देई। देखिले नृपतिर भाव आसने बसी गुरुदेव। राजांकु वश हबइले शुणी नृपति विजे कले। श्री गुरु आज्ञा पाई बसी पुणी श्री हरि भावे रसी। हेमंत बेले माछी गटी उड़ी से अइला चहटी। बसिला राजार कपाळे रुधिर पिए कुतूहले। राजा असुख भाव होई श्रीहस्ते देले कउड़ाई। ललाटे श्रीहस्त बाजिला
ମାଛି ତ କ୍ଷଣେ ଉଡ଼ିଗଲା କପାଳୁ ଦଣ୍ଡବତ ଧୂଳି ଝଡ଼ି ପଡ଼ିଲା ମହିସ୍ଥଳୀ। ତା ଦେଖି ଗୁରୁଦେବ ହସି ମଥା ପୁତିଣ ମୌନେ ବସି ତାହା ଜାଣିଲେ ନୃପମଣି ସେ ତ ବିବେକ ଚୂଡ଼ାମଣି। ତକ୍ଷଣେ ଉଠି ଉଭା ହୋଇ ଜଣାନ୍ତି ଗଦ ଗଦ ହୋଇ ମୁଖ ମଳିନ କି ନିମନ୍ତେ ଏକଥା ଆଜ୍ଞା ହେଉ ମତେ। ତା ଶୁଣି ଗୁରୁଦେବ ଭଣି ଶୁଣ ହେ ନୃପତି ଅଗ୍ରଣୀ ଯେ ଜନ ଶ୍ରୀ ଗୁରୁ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ। ତା ଅଙ୍ଗେ ଲାଗେ ଯେତେ ଧୂଳି ତେତେ ଜନ୍ମର ପାପ ଦଳି। ସେ ଧୂଳି ଦେଖି ଯେଉଁ ନର ହସ୍ତରେ ଝାଡ଼ି କରେ ଦୂର ତାର ପାତକ ହୁଏ କେତେ ବିଚାର କର ହୃଦଗତେ। ତର ସ୍ୱହସ୍ତ ବାଜିବାରୁ ଧୂଳି ଝଡ଼ିଲା କପାଳରୁ ତେଣି ପୁତିଲୁ ଆମ୍ଭେ ମଥା ତୁ କି ନ ଜାଣୁ ମହାରଥା। ଶୁଣି ନୃପତି କମ୍ପମାନ ବଦନୁ ନ ସ୍ଫୁରେ ବଚନ ଶୁକେ ପୂରିତ କଳେବର କମ୍ପଇ ରାଜାର ଅଧର। ସଜଳ କରି ନେତ୍ର ଦୁଇ ରହିଲେ ସ୍ତମ୍ଭୀଭୂତ ହୋଇ କେତେ ବେଳେ ଚାହିଁ ଦେଲେ ଗୁରୁଙ୍କୁ ପାଶେ ନ ଦେଖିଲେ। ଉଭାରି ରାଜା ସଭା ମୁଖେ ପୁଛିଲେ ଅତି ମନ ଦୁଃଖେ ହେ ମହାସଭା ଜନେ ଶୁଣ ମୋ ପାପ ହୁଏ ଯା ପ୍ରମାଣ। ଶ୍ରୀ ଗୁରୁ ଦ୍ରୁହ ଦୋଷ ମୋର କେମନ୍ତେ ହେବ ଏବେ ଦୂର। ଏଥକୁ ଦେଖି ଶାସ୍ତ୍ର ପଥ କିବା ଲେଖିଛି ପ୍ରାୟଶ୍ଚିତ ନୋହିଲେ ମରିବି ଅବଶ୍ୟ ଏ ରାଜ ପଦେ ନାହିଁ ଆସ। ତାହା ଶୁଣିନ ବିପ୍ରଜନ ଖୋଜି ସକଳ ଶାସ୍ତ୍ରମାନ। ଶ୍ରୀ ଗୁରୁ ଦେବ ପଦ୍ଧତିରେ ଦେଖିଲେ ଲେଖିଛି ତହିଁରେ ଅତିଶୟରେ କାଷ୍ଠା କଥା କରି ଯେ ନୁହଁଇ ସର୍ବଥା। ହେମନ୍ତ ଦେଖି ବୃଦ୍ଧ ଜନେ ନ କହି ରହିଲେ ମୌନେ ତା ଶୁଣି ବୋଲେ ନୃପବର ନ କହି କିମ୍ପା ଗୁପ୍ୟ କର। ଏ ମୋର ପାପ କ୍ଷୟ ଅର୍ଥେ ଯେବା ଲେଖିଛି ଶାସ୍ତ୍ର ପଥେ ତାହା କରିବି ସତ୍ୟ ମୋର ଏଥକୁ ସାକ୍ଷ୍ୟ ଦିବାକର। ହେମନ୍ତ ଶୁଣିବି ପ୍ରଭଲେ ପ୍ରବନ୍ଧ ଫିଟାଇ ପଢ଼ିଲେ ହେ ରାଜା ଶୁଣ ସାବଧାନେ ଗୁରୁ ଚରଣେ ଯେଉଁମାନେ ସାଷ୍ଟାଙ୍ଗେ ଦଣ୍ଡବତ କରି ଛାମୁରେ ରହନ୍ତି ଉଭାରି ତା ସଙ୍ଗେ ଥାଇ ରେଣୁ ଯେତେ ତେତେ ଜନମ ପରିଜନ୍ତେ ସଞ୍ଚରି ଥାଏ ଯେ କଳୁଷ ତକ୍ଷଣେ ହୁଏ ସର୍ବନାଶ। ବଡ଼ିମା ପଣେ ଯେଉଁମାନେ ସେ ରେଣୁ ଝାଡ଼ନ୍ତି ଅଜ୍ଞାନେ ତାଙ୍କ ସୁକୃତ ଆଉ ନାହିଁ କେବଳ କଥାଏ ଅଛଇ। ହେମନ୍ତ କରି ଯେବେ ପାରି ସେ ଗୁରୁ ଦ୍ରୁହ କଷ୍ଟୁତରି ତମ୍ବା ପଟାଏ ଗଢ଼ାଇବ ଦ୍ୱାଦଶ ହାତ ଦୀର୍ଘ ହେବ ପ୍ରତି ଯେ 3 ହାତ ଜାଣ ଚଉକେ ବହଳ ପ୍ରମାଣ। ପୁତାଇ ତମ୍ବା 4 ଖମ୍ବ
ସେପଟା କରିଥିବ ଦମ୍ଭ ଅଙ୍ଗାର ଅଗ୍ନି ତଥି ତଳେ ଦେଇନ ମହାଯନ୍ତ୍ର ଜାଳେ ସେପଟା ତାତି ଅଗ୍ନି ପ୍ରାୟ ଦିଶିବ ଅତି ତୋରାମୟ ତହିଁରେ ଶତ ଅଷ୍ଟବାର ପ୍ରଣାମ କରିବ ସେ ନର ତେବେ ତ ଗୁରୁ ଦ୍ରୁହ ଦୋଷ ତା ଦେହୁ ହଇବ ବିନାଶ ନୋହିଲେ ଆନ ନାହିଁ ପାର ଏହା ଲେଖିଛି ବେଦବର ହେମନ୍ତ ଶୁଣି ସେ ନରେନ୍ଦ୍ର ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର ଲୁମ ଉଦ୍ଗମ ଭାବ ବହି ଆନନ୍ଦ କେ ପାରିବ କହି ହସି କହି ନୃପରାଣ ଏବେ ମ ହଇଲା କାରଣ ହେମନ୍ତ କହି ତାମ୍ବରାକୁ ହକାରି ତୋରିତେ ପାଶକୁ ତମ୍ବାଲେ ଖାଇଦେଲେ ଯେତେ ପଟା ନିର୍ମାଣ ବିଧି ମତେ ତାମ୍ବରା ମାନେ ଆଜ୍ଞା ପାଇ ପଟା ନିର୍ମାଣ କଲେ ଯାଇ ରାଜା ଛାମୁରେ ଦେଲେ ନେଇ ଦେଖିଆ ନନ୍ଦନର ସାଇ ସୁଆଜି ବଳ ତୁହକାରୀ ଖମ୍ବ ପୁତାଇ ନିର୍ଭା କରି ସେପଟା ଥାପି ସେହି ଖମ୍ବେ ନିଶ୍ଚଳ କରି ମହାଦମ୍ଭେ ତଳେ ଅଙ୍ଗାର ଅଗ୍ନି ନେଇ ଜାଣିଲେ ମହାଯନ୍ତ୍ର ତାଇ ପ୍ରବଳ ହଇ ଅଗ୍ନି ଗୋଟା ଲାଗି ପାଚିଲା ତମ୍ବା ପଟା ସେ ମହା ଅଗ୍ନି ତେଜ ପାଇ ପାଶେ ନ ପାରେ କେହି ରହି ହେମନ୍ତ ବେଳେ ସେ ରାଜନ ତୀର୍ଥ ଜଳରେ କରି ସ୍ନାନ କଣ୍ଠ ହୃଦରେ ବେନି ଭୁଜେ ଲଲାଟେ ତିଳକ ବିରାଜେ ମସ୍ତକେ ତୁଳସୀ ମଞ୍ଜରୀ ଗଭାରେ ସେହି ମାଳା ଭରି ପିନ୍ଧିନ ଅମଳାନ ବାସ କାଛେଣି ଯେନେ ବୀର ବେଶ ବିଭୂତି ବିଲେପନ କାଏ ଦିଶନ୍ତି ବ୍ରହ୍ମବେତା ପ୍ରାୟ ଶ୍ରୀମୁଖ ନିର୍ମାଲ୍ୟ କୈବଲ୍ୟ କରିବି ଜୟ ମହିପାଳ ଚାରି ଦିଗରେ ନର ନାରୀ ବେଢ଼ିଣ ସତେ ପୁର କରି ଅଛନ୍ତି ପାତ୍ର ଅମନାତ୍ୟ ବନ୍ଧୁ ବାନ୍ଧବ ଇଷ୍ଟ ମିତ୍ର ଯୁଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବୈଷ୍ଣବ ଦୁର୍ଭିକ୍ଷ ବିକାରୀ ବ୍ରହ୍ମକ୍ଷତ୍ରିୟ ଚାରି ଜାତି ଅପରେ ଯେତେ ଲୋକ ଅଛନ୍ତି ସ୍ତ୍ରୀ ପୁରୁଷ ଆଦି କରି ଜନଗହଳେ ସୃଷ୍ଟି କରି ସଂସାରେ ପଡୁଅଛି ହୁରି ଯେ ବାଳ ବୃଦ୍ଧ ଆଦି କରି ବାଦ୍ୟନି ଶାଣ ମୁଖ ଗୋଳ ମେଦିନୀ ହୁଏ ଟଳମଳ ହେମନ୍ତ ଦେଖି ସର୍ବଜନ ବୋଲନ୍ତି ହେ ମହାରାଜନ ଏକଥା କେବେ ହେନ କର ବୃଥା ନ ନାଶ କଳେ ଭର ଆମ୍ଭଙ୍କୁ ନ କର ଅନାଥ ବୋଲି ମସ୍ତକେ ଦେଲେ ହସ୍ତ ତା ଶୁଣି ନୃପ ଚୂଡ଼ାମଣି ବୋଲନ୍ତି ଶୁଣ ନର ଶ୍ରେଣୀ କିମ୍ପାଇଁ ହଇବ ନାଥ ସବୁରି ପ୍ରଭୁ ଜଗନ୍ନାଥ ମଜିବ ଯିବାକୁ ସଂଶୟ ନ କର ତାରି ହୃଦୟ ଜନ୍ମ ଲଭିଲେ ନିଶ୍ଚୟ ମରି ମରଣ ଛାରେ କିମ୍ପା ଡରି କିମ୍ପା ମୁଁ ଗୁରୁ ଦ୍ରୁହ ଦୋଷେ ଗଞ୍ଜି ହଇବି ଯମ ପାଶେ ସ୍ଥାବର ଆଦି ଦେହ ବହି ନିଶ୍ଚଳ ହଇ କେହି ନାହିଁ ଏକଥା ନୁହଁ ଉଚିତ
ନୋହିବ ମୋର ଅନମତ। ଯାଉ ବା ଥାଉ ଏ ଶରୀର, ଏହା ଜାଣନ୍ତି ଚକ୍ରଧର। ତୁମ୍ଭେ ସମସ୍ତେ ବୋଲ ହରି, ବାଳକ ବୃଦ୍ଧ ଆଦି କରି। ଏମନ୍ତେ କହି ଦଣ୍ଡଧାରୀ, ଚିନ୍ତିଲେ ନୀଳାଦ୍ରି ବିହାରୀ। ଜୟ ହେ ଶଙ୍ଖ ଚକ୍ର ବାଣୀ, କମଳା ଦେବୀ ପ୍ରାଣମଣି। ବ୍ରହ୍ମା ଇନ୍ଦ୍ରାଦି ଏ ଜଗତ, ଯାର ଆଜ୍ଞାରେ ଯାତାୟତ। ଶଶାଙ୍କର ବି ଆଖଣ୍ଡଳ, ଯେ ଆଦି ସର୍ବଦିଗପାଳ। ମେରୁ ବସୁଧା ସିନ୍ଧୁ ବାରି, ଏ ନିତ୍ୟ ଯାର ଆଜ୍ଞାକାରୀ। ସୁର ମହେଶ ପୁରନ୍ଦର, ଯମ ରାକ୍ଷସ ଯେ କିନ୍ନର। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ, ଚିନ୍ତନ୍ତି ଯେ ହରି ଚରଣ। ମୁଁ ଅବା ସାମାନ୍ୟ ମାନବ, କାହୁଁ ଜାଣିବି ତାଙ୍କ ଭାବ। ହେ ପ୍ରଭୁ ତୁମ୍ଭେ ଆଦି ମୂଳ, ସମସ୍ତେ ତର ପୁତ୍ର ଡାଳ। ଏଣୁ ତ ଅଭୟ ଚରଣ, ଆଜ ମୁଁ ପଶିଲି ଶରଣ। ତୁ ନାଥ ବାଞ୍ଛା କଳ୍ପତରୁ, ମହାମହିମା ମହାମେରୁ। ଜନ ଆରତ ଖଣ୍ଡିବାରେ, ତ ସମ ନାହିଁ ବ୍ରହ୍ମାଣ୍ଡରେ। ଚିନ୍ତାର୍ଥୀ ଚିନ୍ତା ତୃଣବନ, ତୁ ଯେ ପ୍ରବଳ ହୁତାସନ। ବିପତ୍ତି ସାଗର ବିନାଶୀ, ତୁ ଯେ ଅଗସ୍ତି ମହାଋଷି। ବିଷୟା ବିଷକୁ ଯେ ଗଦ, ତର ଅଭୟ ପଦ୍ମପାଦ। ଭୃତ୍ୟ ମୁକୁନ୍ଦ ବନମାଳ, ତୁମ୍ଭେ ଯେ ଚନ୍ଦ୍ରମା ମଣ୍ଡଳ। ଚିନ୍ତାର୍ଥୀ ଜନ ଚିନ୍ତାମଣି, ଅଶେଷ ବ୍ରହ୍ମାଣ୍ଡ କାରେଣୀ। ଏମ ଆରତ ନିବାରଣେ, ତୁମ୍ଭହୁ ନାହିଁ ଅନ୍ୟ ଜଣେ। ଏ ମହ ଅନଳ ଜ୍ୱାଳାରୁ, ଉଦ୍ଧରି ଧର ମହାମେରୁ। ରଖ ନ ରଖ ତୁମ୍ଭ ଇଚ୍ଛା, ମୁଁ ଏବେ ଘେନିଲି ଏ ଦୀକ୍ଷା। ଯାଉ ବା ଥାଉ ଏ ଶରୀର, ନ ଲାଗୁ ଗୁରୁ ଦ୍ରୋହ ମୋର। ଏମନ୍ତ ବୋଲି ମହାବଳୀ, ମୁଖେ ରଟିଲେ ନାମାବଳୀ। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀହରି, ମୁକୁନ୍ଦ ମାଧବ ମୁରାରୀ। ଅଚ୍ୟୁତ ଅନନ୍ତ ଗୋବିନ୍ଦ, ଶ୍ୟାମ ସୁନ୍ଦର ସଦାନନ୍ଦ। ବ୍ରଜ ସୁନ୍ଦର ବଂଶୀ ପାଣି, ରାଧା ବଲ୍ଲଭ ପ୍ରାଣମଣି। ଦୟାସାଗର ଦାଶରଥୀ, ଶ୍ରୀଧର ଶ୍ରୀକର ଶ୍ରୀପତି। ଲକ୍ଷ୍ମୀ ନାୟକ ଚକ୍ରପାଣି, ସୀତା ବଲ୍ଲଭ ରଘୁମଣି। ହେ ବନମାଳୀ ହେ କଂସାରୀ, ଶ୍ୟାମ ସୁନ୍ଦର ଦଇତ୍ୟାରୀ। ଶିବସ ଲାଞ୍ଛନ କେଶବ, ଦୀନ ବାନ୍ଧବ ବାସୁଦେବ। ଭବମୋଚନ ଭଗବାନ, ଜଗଜୀବନ ଜନାର୍ଦ୍ଦନ। ଏମନ୍ତେ ନାମାବଳୀ ଗଣ, ମୁଖେ ଉଚାରେ ନାରାୟଣ। ହରି କଥନେ କର୍ଣ୍ଣ ଡେରି, ନୟନେ ହରି ରୂପ ଧରି। ହରି ସ୍ମରଣ କରି ହୃଦେ, ମନ ନିବେଶି ହରି ପାଦେ। ଅନେକ କରି ଅପ୍ରମିତ, ରାଜା ହରଷ କରି ଚିତ। ନମୀନ ଚନ୍ଦ୍ର ଦିବାକର, ଉଠିଲେ ପଟାର ଉପର। ଅନଳ ତେଜ ମହାବଳୀ, କଞ୍ଚା ଦାରୁହିଁ ଜୀବ ବଳି। ତହିଁ ନୃପତି ଦଣ୍ଡବତ, କରି ଉଠିଲେ ସେ ତ୍ୱରିତ। ପ୍ରବଳ ଅଗ୍ନି ଶିଖା ତହିଁ, ଜଳି ଉଠିଲା ରାଜା ଦେହି। କର ଚରଣ ରାଜା ମୁଣ୍ଡ, ଛିଣ୍ଡି ହଇଲା ଖଣ୍ଡ ଖଣ୍ଡ। ତହୁଁ ରାଜାର ନାହିଁ ଭୟ, ଚିତ୍ତେ ଚିନ୍ତଇ ଦେବରାୟ। ପୁଣି କପୁଳେ କର ଦେଇ, ସାଷ୍ଟାଙ୍ଗେ ପାଦେ ପଡ଼ି ଶୋଇ। ତାହା ଜାଣିଲେ ଆଦି ମୂଳ, ଯେ ପ୍ରଭୁ ଭକତ ବତ୍ସଳ।
କରୁଣା କଲେ ଭାବଗ୍ରାହୀ ଅନଳ ଜଳ ପ୍ରାୟ ହୋଇ ରାଜା ଶ୍ରୀ ଅଙ୍ଗ କଅଁଳିଲା ପୁଡ଼ିଲା ଶୀତଳ ହଇଲା ହେମନ୍ତ ଦେଖି ସର୍ବଜନ ଆକୁଳେ କରନ୍ତି ରୁଦନ ମସ୍ତକେ କଚାଡ଼ନ୍ତି କର ବଇଲେ ଆହେ ନୃପବର ଆଉ କେ ରାଜ୍ୟ ପାଳିବ ଆମ୍ଭଙ୍କୁ ଛାଡ଼ିଲା ଦଇବ ଏମନ୍ତେ ବିଚାରନ୍ତି ଜନେ ସେ କ୍ଷଣି ଉଠିଲେ ରାଜନେ ତେଜ ବିରାଜମାନ କାଏ ଦିଶନ୍ତି ଦିତି ସୂର୍ଯ୍ୟ ପ୍ରାଏ ପୁଣି ମସ୍ତକେ ଦେଇ ହସ୍ତ ଲେଉଟି କଲେ ଦଣ୍ଡବତ ପ୍ରବଳ ନଦୀ ଜଳେ ମିଳି ହଂସ ଯେ ସନେ କରେ କେଳି ସେହି ପ୍ରକାରେ ପୁଣି ପୁଣି କେଶରୀ ବଂଶ ନୃପମଣି ପୁଣି କରନ୍ତି ଦଣ୍ଡବତ ତା ଦେଖି ଲୋକେ ଆଚମ୍ବିତ ଚିତ୍ର ପ୍ରତିମା ପ୍ରାୟ ହୋଇ ସମସ୍ତେ ଅଛନ୍ତି ଅନାଇ 36 ବାର ଏହିପରି ସେ ରାଜା ଦଣ୍ଡବତ କରି ମେଦିନୀ ହେଲା ଟଳମଳ କମ୍ପିଲେ 10 ଦିଗପାଳ ତାହା ଜାଣିଲେ ନରହରି ବେଗେ ଚଳିଲେ ନିଜ ପୁରୀ ଅତି ଅପୂର୍ବ ଶୁଭାକର ବିଧାତା ନିର୍ମାଣୁ ବାହାର ଜଗନ୍ମୋହନ ରୂପ ଧରି ପଟାପାରୁ ସେ ବିଜେ କରି ଶିକର ବଢ଼ାଇ ନ ଦେଲେ ରାଜାଙ୍କୁ ଝିଙ୍କି ପକାଇଲେ ବଇଲେ ରହିଲା ତ କୀର୍ତ୍ତି ସଂସାର ମଧ୍ୟରେ ହେ ନୃପତି ତହରି ପରି ପୁଣ୍ୟବନ୍ତ ନାହିଁ ନହିବ ଏ ଜଗତ ସକଳ ପାପୁ ହେଲୁ ପାର ଲୋଭ ପରମ ଗତି ସାର ତା ଶୁଣି ରାଜା କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି ବଇଲେ ମତେ କହ ସତ୍ୟ କେ ତୁମ୍ଭେ ଅଟ ହେ ପବିତ୍ର ଏ ମୋର ଚର୍ମ ଚକ୍ଷୁ ଘେନି ତୁମ୍ଭକୁ ନ ପାରିଲି ଚିହ୍ନି ଶୁଣି ବୋଲନ୍ତି ଭଗବାନ ଉଠି ତୁ ଦେଖ ହେ ନୟନ ଯାହାକୁ ଚିନ୍ତୁଥିଲୁ ତୁହି ନିଶ୍ଚୟ ଜାଣ ଆମ୍ଭେ ସେହି ଦେଖିଲେ ଶଙ୍ଖ ଚକ୍ରଧାରୀ ଗଦା ପଦ୍ମଜ ଭୁଜ ଚାରି ଜଗନ୍ମୋହନ କୃପା ସିନ୍ଧୁ ଶରଣ ଜନଙ୍କର ବନ୍ଧୁ ଅଭୟ ବର ତାଙ୍କୁ ଦେଇ ଅନ୍ତର ହେଲେ ଭାବଗ୍ରାହୀ ପ୍ରଭୁ ମାୟାରେ ନର ଶ୍ରେଣୀ ଏ ସର୍ବ ନ ପାରିଲେ ଜାଣି ଶୁଣ ହେ ମନୁ ନୃପରାଣ ସେ ରାଜା ଭାଗ୍ୟବନ୍ତୁ ପୁଣ ସାକ୍ଷାତ ପ୍ରଭୁଙ୍କୁ ଦେଖିଲା ସଂସାରେ କିରତି ରଖିଲା ଅତି ଆନନ୍ଦେ ନରେଶ୍ୱର ବିଜୟ କଲେ ଧୀର ଧୀର ସମସ୍ତେ ଧନ୍ୟ ଧନ୍ୟ କରି ଚଳିନ ଗଲେ ଯେଝା ପୁରୀ ସେ ରାଜା ଅନ୍ତକାଳେ ଯାଇ କେବଳ ଗତି ଥିବ ପାଇ ମତେ ତା ନୁହଁଇ ଗୋଚର ହେ ମନ ତମନେ ବିଚାର ଏ କଳି ଯୁଗର ଚରିତ ଶୁଣି ଲାଗିବ ଆଚମ୍ବିତ ହରିବ କତ ଜନମାନେ ଶୁଣି ପ୍ରତ୍ୟୟ ଯିବେ ମନେ ଅଜ୍ଞାନୀ ଜନେ ଏହି କଥା ଅବଶ୍ୟ ମଣିବେଟି ମିଥ୍ୟା ଶୁଣି ସାନନ୍ଦ ମନୁରାୟ ସିନ୍ଧୁ ଉଦୟ ଇନ୍ଦୁ ପ୍ରାୟ ଏ ଦାଢ୍ୟ ଭକ୍ତିର ସବାଣୀ ସଂସାର ସିନ୍ଧୁକୁ ତରଣୀ ସୁଜନ ଏଣେ କର ଲୟ ଦୂର ହଇବ ଯମ ଭୟ କହଇ ବିପ୍ରରାମ ଦାସ ମୂଳଟି ଅଟଇ ବିଶ୍ୱାସ ଦାଢ଼୍ୟତା ବିନା ଯେତେ କର୍ମ କଲେ ନୋହିବ ପୂର୍ଣ୍ଣ କାମ ସାଧୁ ଜନଙ୍କ ପାଦ ଗତେ ରାମ ବୋଲଇ ରଖ ମତେ
तुम संगति मोर कर मु तुम्भ चरणे किंकर हे देव गदा पद्मधर हे पद्मजुनिंक पियर मम न हई षटपद तुम्भ पंकज पादे पद करीण पिहु सुधाधार हे प्रभु एते मात्र कर न कर तुम्भ चित आशा मु करिछि बहुत। इति श्री दार्ढ्यता भक्ति रसामृते मन चैतन्य संवादे श्री कुलशिखर राजा दाढ्य भाव वर्णने नाम षड्विंश अध्याय।